ଆଜି ପ୍ରାୟ ସବୁ ସ୍ତ୍ରୀ ଲୋକଙ୍କ ମନ ବହୁତ ଖୁସି। କିନ୍ତୁ କାହିଁକି? ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ପଳେଇ ଆସିଲି ବାଇଚଡ଼ି ଟିକେ ଦେଖିବାକୁ। କିନ୍ତୁ ବସା ତ ଦେଖିଲି, ତାକୁ ଦେଖିବାକୁ ପାଉନାହିଁ। ଏ ବର୍ଷ ଯେତିକି ବଉଳ ହୋଇଥିଲା, ସେତିକି କୁହୁଡ଼ି ବି ହେଇଥିଲା। ସେଥିପାଇଁ ସବୁ ଆମ୍ବ ଗୁଡ଼ିକ ଖସି ପଡୁଛି। ଲାଗୁଛି ଆମ୍ବ ସିଜିନ୍ ଆସିଲା ବେଳକୁ ଗଛରେ ଗୋଟେ ବି ଆମ୍ବ ନଥିବ। ଫୁଲ ତୋଳିବା ପାଇଁ ପଳେଇ ଆସିଲି ସତ, କିନ୍ତୁ ଫୁଲ ଡାଳକୁ ହାତ ପାଉନି। ସେଥିପାଇଁ ଡାଳ ସବୁକୁ ଘୋଷାରିତେ ପଡୁଛି। ଏବେ ତ ଆଉ ଗେଣ୍ଡୁ ଫୁଲ ସିଜିନ୍ ନାହିଁ, ତଥାପି ମମି ପଛରେ ଗଛ ଆଣି ଲଗେଇଥିଲେ। ଯାହା ହଉ, ଯେତିକି ବି ଫୁଟୁଛି ଠାକୁରଙ୍କ ପୂଜା ପାଇଁ ହେଇଯାଉଛି। ସତ କହିବି ସାଙ୍ଗମାନେ, ଆପଣମାନଙ୍କୁ କଟି ଗେଣ୍ଡୁ ପସନ୍ଦ କି ନାହିଁ? ଆମ ବାଡ଼ିରେ ସବୁ ପ୍ରକାର ଫୁଲ ଗଛ ଅଛି ଆଉ ତାର ସିଜିନ୍ ଅନୁସାରେ ସେ ଫୁଟେ। ଗାଧେଇ ପାଧେଇ ମୁଁ ପଳେଇ ଆସିଲି ଠାକୁର ପୂଜା କରିବାରେ। ଗୋପାଳକୁ ଡ୍ରେସ୍ ପିନ୍ଧି ଦେଇ ଗୋପାଳକୁ ତାର ଅଳଙ୍କାରରେ ସଜେଇଥିଲି। ସତରେ ଗୋପାଳକୁ ଦେଖିଲେ ମନ ମୋର ଆନନ୍ଦରେ ଭରିଯାଉଛି। ପୂଜା ସାରି ପ୍ରତ୍ୟେକ ଦିନିଆ କାମ ପରି ମୁଁ ଲାଗିଗଲି ରୋଷେଇରେ। ଆପଣ ଭାବୁଛନ୍ତି କି ଇଏ ମୋତେ ହେଲ୍ପ କରୁଛି ବୋଲି? ବିଲକୁଲ ବି ନୁହେଁ। ତାକୁ ସେଇ ପରିବା ପାଣି ଟିକେ ଦରକାର ଖେଳିବା ପାଇଁ। ବାବୁ ଆମର ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରଣାମ କରି କୁହେ, "ମୋତେ ଭଲ ପାଠ ଦିଅ।" କିନ୍ତୁ ପାଠ ପଢ଼ିବା କଥା କହିଲେ ତାକୁ ପ୍ରାୟ ଜ୍ୱର ପଳେଇ ଆସେ। କିନ୍ତୁ ପ୍ରାୟ ସ୍ତ୍ରୀ ଲୋକଙ୍କ ମନ ଆଜି ବହୁତ ଖୁସି। କାହିଁକି ନା ଫୋନରେ ମେସେଜ ଆସିଛି କି ଆପଣଙ୍କ ଆକାଉଣ୍ଟରେ ଏବେ ପଇସା ଡିପୋଜିଟ୍ ହେଇସାରିଛି। ମାନେ ମୁଁ ସୁଭଦ୍ରା ଯୋଜନା କଥା କହୁଛି। ଆଉ ପଇସା ପାଇଁ ସବୁ ସ୍ତ୍ରୀ ଲୋକଙ୍କ ମନ ଆଜି ପୁରା ଖୁସି ଥିବ। ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, କମେଣ୍ଟରେ କହିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।